yo termino por con ଆସିଥିଲା ତ ଏମିତି ରାକ୍ଷୀ ଆଣିଲି, ତାପରେ ତାକୁ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ କାଟିଦେଲି ଅଖା କ'ଣ କର ତାପରେ ଅଖାରେ ପଡ଼ିଲି, ଅଖାରେ କ'ଣ ଅଖାରେ ଅଖାରେ ମାନେ କେମିତି ମାରିଲ କେମିତି କୁହ ଖାଇଦେଲି, ଏଇଟା ସିନା କହିଲେ ବୁଝି ନା ଶୁଣିବି କ'ଣ କେଉଁଠି ପକେଇଲା ଅଖାରେ ପୋଖରୀ କୂଳରେ ପୋଖରୀ କୂଳରେ କୂଳରେ ଆଚ୍ଛା ଯେତେ ଥର କାଟୁ କ'ଣ କର ତାପରେ ଡାକିଲି, ମାନେ କେମିତି ଡାକିଲ ହାତ ଛାଡ଼ି ଓ ହାତ ଛାଡ଼ି ଡାକିଲ ସେଠୁ ସେ ସେଠୁ କ'ଣ କଲା ତାକୁ ଆଗ ତଳ ଧର ଆଚ୍ଛା ତା ଲେଗିନ୍ସଟା କେତେବେଳେ ଖୋଲୁ ସେଥିରେ କଲି ଦେଖୁ ଖରାପ ଖରାପ କରିବା ପାଇଁ, ଖରାପ କରିବା ପାଇଁ ଖୋଲୁ କିନ୍ତୁ କଲି ହଁ ନା କରୁନ ଯେ ସେ ତାକୁ କେତେବେଳେ ଖୋଲ ସେ ମରିଗଲା ପରେ ନା ମରିଗଲା ପରେ ଓ ମରିଗଲା ପରେ ଲେଗିନ୍ସଟା ଖୋଲୁ ଆଚ୍ଛା ଖୋଲିକି ତାପରେ ତ କ'ଣ କର ଆଗ ଲେଗିନ୍ସ ନେଇ କର ହଁ ହଁ ଗୋଡ଼ରୁ ଧରଲ ଗୋଡ଼ରୁ ଧରିକି ଟେକିଲ ଗାଧେଇଗଲି, ଗାଧୋଇ ପଡ଼ିଲ ଡେରି ହଉଥିଲା ତ ଗାଧେଇ ସବୁଦିନ ଡେରି ହଉଛି, ଓହୋ ଆଚ୍ଛା ଗାଧୋଇବା ବେଳେ କ'ଣ ଦେଖିଲ ତାପରେ ତ ତା ବୋଉ ଆସି ପଚାରିଲି, ତା ବୋଉ ଆସି ପଚାର କ'ଣ ପଚାରିଲ କହିଲେ ପୁଅ ଦେଖିଛନ୍ତି ଭଲ ନାହିଁ ଦେଖି ଖା କିଛି ନା କିଛି ଆଲୋଚନା କରୁନା ମା ତୁମକୁ ପଚାରିଲା କିଛି ଘରେ କରିକି ଦେଖିଛନ୍ତି ସେଠୁ କ'ଣ କରିବ ଭଲ ନାହିଁ ଜାଣିନି, କୋଉ ଭିତରେ ପୋଖରୀ ଭିତରେ ଓ ପୋଖରୀ ଭିତରେ ପୁରା ପାଣି କେତେ ବାଟକୁ ପକେଇଲି ପାଣି ପୁରା ଠିକ ସମୟ ହବ ସବୁ ଏକଦମ ହଁ ତମେ ଯିବ କିଛି କଥା ନା ସାରେ ମୁଁ ଛାଡ଼ି ଦେବି, ହଁ ମୁଁ କରିଦେବି କହିବି